ପିଲାମାନେ, ନମସ୍କାର। ଆମେ ଆଜି ସାମାଜିକ ବହିର 58 ପୃଷ୍ଠା, ଆସ ଏମାନଙ୍କ ବିଷୟରେ ଜାଣିବା, ଦେଖିବା। ଚିତ୍ର ଦେଖ। ଇଏ ହେଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀକୁ ଆମେ ଜାତୀୟ ପିତା ବୋଲି ଜାଣୁ। ତାଙ୍କର ପୁରା ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଇଂରେଜମାନଙ୍କ କବଳରୁ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଅହିଂସା ଆନ୍ଦୋଳନ କରିଥିଲେ। ଭାରତର ସ୍ୱାଧୀନତା ପାଇଁ ମହାତ୍ମା ଗାନ୍ଧୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଦେଖ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ପ୍ରଥମ ସ୍ୱାଧୀନତା ସଂଗ୍ରାମୀର ନାୟିକା ଭାବରେ ପରିଚିତ, ଯିଏକି ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ, କିନ୍ତୁ ତାଙ୍କର ଅଧୀନତା ସ୍ୱୀକାର କରିନଥିଲେ। ତାପରେ ଦେଖ, ଗୋପବନ୍ଧୁ ଦାସ। ତାଙ୍କର ଜନ୍ମ ଆମ ଓଡ଼ିଶାର ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟରେ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ। ସେ ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ, କବି, ଲେଖକ, ପତ୍ରକାର ଓ ବିଶିଷ୍ଟ ସମାଜସେବୀ ଥିଲେ। ଦୁଃଖୀ, ଦରିଦ୍ର ଓ ଅସହାୟ ଲୋକଙ୍କୁ ବନ୍ଧୁ ଭାବରେ ସାହାଯ୍ୟ କରୁଥିଲେ। ତାଙ୍କୁ ଉତ୍କଳମଣି ବୋଲି ସମସ୍ତେ ଜାଣନ୍ତି। ଲାଲବାହାଦୁର ଶାସ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ସେ ଯେତେବେଳେ 1.5 ବର୍ଷର ବୟସର ହୋଇଥିଲେ, ତାଙ୍କର ପିତାଙ୍କର ଦେହାନ୍ତ ହୋଇଥିଲା। ତେଣୁ ତାଙ୍କର ବାଲ୍ୟକାଳ ମାମୁଁ ଘରେ କଟିଥିଲା। ବାଲ୍ୟକାଳରେ ବହୁତ ଅସୁବିଧା, ଦୁଃଖ କଷ୍ଟରେ ସେ କଟିଥିଲା, କିନ୍ତୁ କେବେ ମିଥ୍ୟା ଓ ଅସତ୍ୟର ରାସ୍ତା ଧରିନଥିଲେ। ବିର୍ସା ମୁଣ୍ଡାଙ୍କର ଜନ୍ମ ଏକ ଗରିବ ଆଦିବାସୀ ପରିବାରରେ ହୋଇଥିଲା। ସେ ସମସ୍ତ ଆଦିବାସୀମାନଙ୍କୁ ଏକଜୁଟ କରି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ। ତାଙ୍କ ସାହସିକତା, ନେତୃତ୍ୱ ପାଇଁ ଇଂରେଜମାନେ ମଧ୍ୟ ଭୟ କରୁଥିଲେ। ତାପରେ ହେଲେ ଦେଖ, ଉତ୍କଳ ଗୌରବ ମଧୁସୂଦନ ଦାସ। ସତ୍ୟଭାମାପୁର, ବହୁଗ୍ରାମ, କଟକରେ ତାଙ୍କର ଜନ୍ମ। ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ପାଇଁ ସେ ପରିଚିତ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାର। ତାପରେ ଦେଖ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କ ବିଷୟରେ ତ ଶୁଣିଛ। ଇଏ ଆମର କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ାଇ ପାଇଁ ସେ ନିଜେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସେ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି।" ତାପରେ ଦେଖ, ଚନ୍ଦ୍ରଶେଖର ଆଜାଦ ଜଣେ ସଚ୍ଚା ଦେଶପ୍ରେମୀ। ସେ ସ୍ୱାଧୀନତା ସଂଗ୍ରାମରେ ଜଣେ ମୁଖ୍ୟ ପୁରୋଧା ଭାବରେ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଂରେଜମାନଙ୍କର ବଶତା ସ୍ୱୀକାର କରିବେ ନାହିଁ। ସେ କହୁଥିଲେ, "ମୁଁ ଆଜାଦ, ମୁଁ ଆଜାଦ ହୋଇ ରହିବି।" ଯେତେବେଳେ ସେ ଜାଣିଲେ ଇଂରେଜମାନେ ତାଙ୍କୁ ଛଳରେ ବନ୍ଦୀ କରିବା ପାଇଁ ଚାହୁଁଛନ୍ତି, ଆସିଛନ୍ତି, ତେଣୁ ସେ ନିଜେ ନିଜକୁ ଗୁଳି କରି ମାରି ଦେଇଥିଲେ। ତାପରେ ଦେଖ, ଜୟଗୁରୁ ସ୍ୱାଧୀନତା ସଂଗ୍ରାମୀ, ଜଣେ ସ୍ୱାଧୀନତା ସଂଗ୍ରାମୀ। ଆମ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ତାଙ୍କ ଘର। ତାଙ୍କ ନେତୃତ୍ୱରେ ସମଗ୍ର ପାଇକ ଜାତି ଇଂରେଜ ବିରୁଦ୍ଧରେ ମାତି ଉଠିଥିଲା। ତେଣୁ ଇଂରେଜମାନେ ତାଙ୍କୁ ଛଳରେ ବନ୍ଦୀ କରି ନେଇ ବାଲେଶ୍ୱର ବାଘତୋଟାରେ ତାଙ୍କୁ ଦୁଇଟି ବରଡାଳରେ ବାନ୍ଧି ଛାଡ଼ି ଦେଇଥିଲେ, ଯାହାଦ୍ୱାରା ତାଙ୍କ ଶରୀର ଦୁଇ ଫାଳ ହୋଇଯାଇଥିଲା। ଏମିତି ଜଘନ୍ୟ ଭାବରେ ଇଂରେଜମାନେ ତାଙ୍କୁ ହତ୍ୟା କରିଥିଲେ, କିନ୍ତୁ ସେ ତାଙ୍କର ମଥାନତ କରିନଥିଲେ। ଡକ୍ଟର ଭି ଆର୍ ଅମ୍ବେଦକର ଭାରତୀୟ ସମ୍ବିଧାନ ନିର୍ମାଣ ହେଉଛି ନିର୍ମାଣର ପୁରୋଧା ବା ନିର୍ମାତା। ତାଙ୍କ ଜନ୍ମ ମଧ୍ୟ ମଧ୍ୟପ୍ରଦେଶରେ ହୋଇଥିଲା। କେବଳ ସମ୍ବିଧାନ ନୁହେଁ, ଭାରତର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଗଠନ କରିବାରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଚାଖି ଖୁଣ୍ଟିଆ, ପୁରୀରେ ତାଙ୍କର ଘର। ସେ ବୀରା ରମଣୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କର ଯୁଦ୍ଧ ବିଦ୍ୟା ଶିକ୍ଷା ଗୁରୁ ଥିଲେ। ତାଙ୍କୁ ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ପ୍ରେରଣା ଦେଉଥିଲେ। ତାପରେ ଦେଖ, ଇଏ ହେଲେ ସ୍ୱଭାବ କବି ଗଙ୍ଗାଧର ମେହେର। ଇଏ ଜଣେ କେବଳ କବି ନୁହେଁ, ତାଙ୍କୁ ଆମର ଦେଶର ସ୍ୱାଧୀନତା ପାଇଁ ତାଙ୍କର ଭୂମିକା କିଛି କମ୍ କମ୍ ନୁହେଁ। ହେଲା ପିଲାମାନେ, ଆଜି ଏତିକି। ଆଉ ଆର ଆସନ୍ତା କ୍ଲାସ୍ରେ ଅନ୍ୟମାନଙ୍କ ଆଉ ଯାହା କଥା ରହିଲା ଶୁଣିବା। ରଖିଲି, ନମସ୍କାର।